ବନ୍ଧୁଗଣ ନମସ୍କାର। ଆମ କଥା ଆମ ବ୍ୟଥାର ଏହି ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଭବାନୀ ଶଙ୍କର ତ୍ରିପାଠୀ। ବନ୍ଧୁଗଣ, 3 ବର୍ଷ ପୂର୍ବରୁ ଚିକାଗୋ ବିଶ୍ୱବିଦ୍ୟାଳୟର ଗୋଟିଏ ଗବେଷଣା ରିପୋର୍ଟ ଆପଣମାନେ ଖବରକାଗଜରେ ପଢ଼ିଥିବେ। ସେଥିରେ ବିଶେଷଜ୍ଞମାନେ ଯେଉଁ ଚେତାବନୀ ଦେଇଥିଲେ, ତାହା କେତେକଙ୍କୁ ଅବାସ୍ତବ ମନେ ହେଉଥିଲା ଓ କିଛି ବିଚଳିତ ବି ହୋଇଥିଲେ। ହେଲେ ରିପୋର୍ଟ ସ୍ପଷ୍ଟ ଭାବେ କହିଥିଲା ଯେ 2100 ମସିହା ସୁଦ୍ଧା ଓଡ଼ିଶା ଭାରତର ସବୁଠାରୁ ଉତ୍ତପ୍ତ ରାଜ୍ୟରେ ପରିଣତ ହେବ। ଏହି ରିପୋର୍ଟରେ ଆହୁରି କୁହାଯାଇଥିଲା ଯେ ଓଡ଼ିଶାର ହାରାହାରି ତାପମାତ୍ରା 32.17 ଡିଗ୍ରୀରେ ପହଞ୍ଚିବ। କେବଳ ସେତିକି ନୁହେଁ, ଓଡ଼ିଶାରେ 35 ଡିଗ୍ରୀରୁ ଅଧିକ ତାତି ରହିଥିବା ଗରମ ଦିନ 30 ଗୁଣ ବୃଦ୍ଧି ପାଇବା ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ଉତ୍ତାପ ସହି ନପାରି ସେବେ ଲୋକ ଠକ୍ ଠାକ୍ ହୋଇ ମରିବେ। ବାର୍ଷିକ 42,000ରୁ ଅଧିକ ଲୋକ ଯଦି ପ୍ରାଣ ହରାନ୍ତି, ତେବେ ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ହେଲେ ଏହି ଗବେଷଣା ଟିମ୍ରେ ଥିବା ଜଣେ ବିଶେଷଜ୍ଞ ଡକ୍ଟର ଅମୀର ଜିନ୍ନା ସେବେ ଇଂରାଜୀ ପତ୍ରିକା ଆଉଟଲୁକ୍କୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଏସବୁ ଚେତାବନୀ କେବଳ କାଗଜପତ୍ରରେ ରହିଯିବ, ଯଦି ଓଡ଼ିଶା ସରକାର ଏହାର ମୁକାବିଲା ପାଇଁ ଏବେଠାରୁ ଠୋସ୍ ପଦକ୍ଷେପ ନେବେ। ଅର୍ଥାତ୍ କାର୍ବନ ଡାଇଅକ୍ସାଇଡ୍ ନିର୍ଗମନକୁ ଯଥେଷ୍ଟ ହ୍ରାସ କରି ଜଳବାୟୁ ପରିବର୍ତ୍ତନର କ୍ଷତିକାରକ ପ୍ରଭାବକୁ କମାଇବା ପାଇଁ ପଦକ୍ଷେପ ଗ୍ରହଣ ନ କଲେ ଏଭଳି ଭବିଷ୍ୟତବାଣୀ ସତ ହୋଇପାରେ। ଏମିତିରେ ବି ଏହି ରିପୋର୍ଟରେ ମୃତ୍ୟୁ ସଂଖ୍ୟା ନେଇ କରାଯାଇଥିବା ଆକଳନ ଅମୂଳକ ବୋଲି କୁହାଯାଇ ପାରୁନାହିଁ। କାରଣ ଆମେ ସମସ୍ତେ ମନେ ରଖିଛନ୍ତି ଯେ 1998 ମସିହାରେ ଅଂଶୁଘାତରେ ସରକାରୀ ଭାବେ 2042 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏକଥା ପୁରା ଓଡ଼ିଶା ଦେଖିଛି। ଏଣୁ ତାତି ଯଦି ବଢ଼େ, ତେବେ ମୃତ୍ୟୁ ସଂଖ୍ୟା ବଢ଼ିବା ସ୍ୱାଭାବିକ ଘଟଣା। ବନ୍ଧୁଗଣ, ଏତେ ବର୍ଷ ପରେ ଏହି ପ୍ରସଙ୍ଗଟି ଏବେ ସ୍ମରଣକୁ ଆସିବାର କାରଣ ହେଲା ଚଳିତ ବର୍ଷ ଜୁନ୍ ମାସର ତାତି। ପାଖାପାଖି ଦିନ 15ଟା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଏତେ ଭୟଙ୍କର ରୂପ ନେଲା ଯେ ଉପକୂଳରୁ ପଶ୍ଚିମ ଓଡ଼ିଶା ସବୁଠି ଲୋକେ ତ୍ରାହି ତ୍ରାହି ଡାକିଲେ। ରାଜ୍ୟର ଦୁଇ ତୃତୀୟାଂଶ ସହର ନିଆଁ ପିଣ୍ଡର ଭ୍ରମ ସୃଷ୍ଟି କଲା। ଅନ୍ୟପଟରେ ଉପକୂଳ ଜିଲ୍ଲାରେ ତାତିକୁ ଗୁଳୁଗୁଳି ବଢ଼ିଗଲା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରବେଶ ପରେ ସ୍ୱାଭାବିକ ଭାବେ ଓଡ଼ିଶା ଏବେ ଆଶ୍ୱସ୍ତ ହୋଇଛି। ହେଲେ ଚଳିତ ବର୍ଷର ଗ୍ରୀଷ୍ମ ଋତୁକୁ ପାଣିପାଗ ବିଜ୍ଞାନୀ, ପରିବେଶବିତ୍ କେହି ହାଲୁକା ଭାବେ ନେବାକୁ ପ୍ରସ୍ତୁତ ନୁହନ୍ତି। ଏଥର ଗ୍ରୀଷ୍ମ ଋତୁର ଅସ୍ୱାଭାବିକ ତାତି ଜଳବାୟୁ ପରିବର୍ତ୍ତନ ପ୍ରଭାବ କି ନୁହେଁ, ଏନେଇ ସ୍ପଷ୍ଟ ଚିତ୍ର ଏଯାଇ ଆସିନଥିଲେ ହେଁ ଆଗକୁ ଯେ ଗ୍ରୀଷ୍ମ ବଡ଼ ବିପଦ ନ ଆଣିବ, ଏ ଆଶଙ୍କାକୁ ଆଦୌ ଟାଳି ଦିଆଯାଇପାରିବ ନାହିଁ। ଏହା ସହିତ ଯେଉଁ ପ୍ରସଙ୍ଗଟି ଆମକୁ ଏବେ ଆନ୍ଦୋଳିତ କରୁଛି, ତାହା ହେଲା, ଏଥିରୁ ଆମେ କ'ଣ ଶିଖିଲେ? ରାଜ୍ୟ ସରକାର ଅଂଶୁଘାତ ଜନିତ ସତର୍କତା ଜାରି କରିବା ବ୍ୟତିରେକେ କାର୍ବନ ଡାଇଅକ୍ସାଇଡ୍ ନିର୍ଗମନକୁ ଯଥେଷ୍ଟ କମାଇବା ପାଇଁ ଆଉ କିଛି ଠୋସ୍ ପଦକ୍ଷେପ ନେବା କଥା ଚିନ୍ତା କଲେଣି ନା ନାହିଁ? ସରକାରୀ ବା ବେସରକାରୀ ସ୍ତରରେ ଏହି ପ୍ରସଙ୍ଗଟି ବିତର୍କର ବିଷୟ ହୋଇଛି, ଏକଥା ସତ। ହେଲେ ଏହାର ମୁକାବିଲା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ଏଯାଏଁ ନିଆଯାଇ ନାହିଁ। ସରକାର ଏ କ୍ଷେତ୍ରରେ ଏବେ ଯାଏଁ ବିଶେଷଜ୍ଞଙ୍କ ସହଯୋଗ ମଧ୍ୟ ନେଇନାହାନ୍ତି। ବନ୍ଧୁଗଣ, ରାଜ୍ୟରେ ଜୁନ୍ ମାସରେ ଯେଭଳି ତାତି ଓଡ଼ିଶା ଦେଖିଲା ନା, ତାହା ଆଚମ୍ବିତ କଲା ଭଳି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ଗଣମାଧ୍ୟମକୁ କହିଛନ୍ତି ଯେ 2001ରୁ 2019 ମସିହା ପର୍ଯ୍ୟନ୍ତ ପରିସଂଖ୍ୟାନକୁ ବିଚାରକୁ ନେଲେ ଜଣାପଡ଼ୁଛି, ବାର୍ଷିକ ହାରାହାରି 11ଟି ଗ୍ରୀଷ୍ମ ଲହରୀ ଦିନ ରହିଆସିଛି। ଚଳିତ ବର୍ଷ କିନ୍ତୁ ଏହା 22 ଦିନ ଅତିକ୍ରମ କରିଛି। ଅର୍ଥାତ୍ ଚଳିତ ବର୍ଷ ତାହା ଦୁଇ ଗୁଣ ବୃଦ୍ଧି ପାଇଛି। ଏହି ପରିସଂଖ୍ୟାନ ଚିକାଗୋ ରିପୋର୍ଟକୁ ମଧ୍ୟ ଏବେ ବଳ ଦେଉଛି। ବନ୍ଧୁଗଣ, ଏହି ଅବସରରେ ଓଡ଼ିଶାର ଆଉ ଏକ ପରିସଂଖ୍ୟାନ ଉପରେ ଆମେ ନଜର ପକାଇବା। ରାଜ୍ୟର କିଛି ଅଞ୍ଚଳରେ ବିଶ୍ୱ ତାପନର ଜବରଦସ୍ତ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ରାଜ୍ୟର ହାରାହାରି ତାପମାତ୍ରା 23.8 ଡିଗ୍ରୀ ସେଲସିୟସ୍। ହେଲେ ରିପୋର୍ଟ କହୁଛି, ଗତ 20 ବର୍ଷ ମଧ୍ୟରେ ରାଜ୍ୟର ହାରାହାରି ତାପମାତ୍ରାରେ ପାଖାପାଖି 0.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହୋଇଛି। କିଛି ବର୍ଷ ମଧ୍ୟରେ ଏହା ପାଖାପାଖି 1 ଡିଗ୍ରୀ ଛୁଇଁଯିବ। ଏପଟେ ଟିଟଲାଗଡ଼କୁ ତତଲାଗଡ଼ ବୋଲି କହି ଆମେ ଗୋଟିଏ ସ୍ଲୋଗାନ ତିଆରି କରିଥିଲେ। କୋଇଲା କାରଣରୁ ତାଳଚେର ବି ଅଧିକ ଉତ୍ତପ୍ତ ଅଞ୍ଚଳ ଭାବେ ଜଣାଶୁଣା ଥିଲା। ହେଲେ ଗତ କିଛି ବର୍ଷ ହେଲା ଲକ୍ଷ୍ୟ କରାଯାଉଛି ଯେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ବାରିପଦା ଏବଂ ଖୋଦ୍ ରାଜଧାନୀ ଭୁବନେଶ୍ୱର ନିଜ ରେକର୍ଡକୁ ନିଜେ ଭାଙ୍ଗୁଛନ୍ତି। ତାତି 44 ଡିଗ୍ରୀ ଉପରେ ପ୍ରାୟ ରହୁଛି। କେଉଁଠି କେଉଁଠି 45 ଡିଗ୍ରୀ ଅତିକ୍ରମ କରି 46 ଡିଗ୍ରୀ ମୁହାଁ ହୋଇଛି। ଗୋଟିଏ ଧାଡ଼ିରେ କହିଲେ, ରାଜ୍ୟରେ ଏଭଳି ଗୋଟିଏ ପରେ ଗୋଟିଏ ଇଲାକା ଏବେ ଉତ୍ତପ୍ତ ଅଞ୍ଚଳ ଭାବେ ଚିହ୍ନଟ ହେବାରେ ଲାଗିଛନ୍ତି। ପାଣିପାଗ ବିଜ୍ଞାନୀ କିନ୍ତୁ ଯେଉଁ ଚିତ୍ର ଆଙ୍କୁଛନ୍ତି, ତା ଆଉ ଗୋଟିଏ ଦୃଷ୍ଟିକୋଣରୁ ବିଚଳିତ କରୁଛି। ତାହା ହେଲା, ଶିଳ୍ପ ବିପ୍ଳବ ପରଠାରୁ ବିଭିନ୍ନ କାରଣରୁ ପୃଥିବୀର ହାରାହାରି ତାପମାତ୍ରା ପ୍ରାୟ 1 ଡିଗ୍ରୀ ସେଲସିୟସ୍ ବା 1.8 ଡିଗ୍ରୀ ଫାରେନହାଇଟ୍ ବୃଦ୍ଧି ପାଇଥିବା ଆକଳନ କରାଯାଉଛି। ଅର୍ଥାତ୍ ଏକ ଦଶନ୍ଧିରେ 0.2 ଡିଗ୍ରୀ ସେଲସିୟସ୍ ହାରରେ ବୃଦ୍ଧି ପାଉଛି। ମନୁଷ୍ୟକୃତ କାରଣ ଯୋଗୁଁ ବାୟୁମଣ୍ଡଳ, ମହାସାଗର ଏବଂ ସ୍ଥଳଭାଗ ଉଷ୍ମ ହେବାରେ ଲାଗିଛନ୍ତି। ଏହାର ପ୍ରଭାବରେ ଅନାବୃଷ୍ଟି, ଅତିବୃଷ୍ଟି, ଗ୍ରୀଷ୍ମ ପ୍ରବାହ, ଶୀତଲହରୀ ଏବଂ ବାତ୍ୟା ପରି ଉଚ୍ଚ ପ୍ରଭାବୀ ପାଣିପାଗ ଘଟଣାଗୁଡ଼ିକ ଆମ ସାମ୍ନାରେ ଧୀରେ ଧୀରେ ଚରମ ହେବାରେ ଲାଗିଛି। ଚଳିତ ବର୍ଷ ଜୁନ୍ ମାସର ତାତି ଆମକୁ ଯେମିତି ଆନ୍ଦୋଳିତ କଲା, 2022ରେ ମାର୍ଚ୍ଚ ମାସ ତାତି ଠିକ୍ ସେମିତି 122 ବର୍ଷ ରେକର୍ଡକୁ ଭାଙ୍ଗି ଦେଇଥିଲା। 1901ରୁ 2022 ଭିତରେ ଏମିତି ସ୍ଥିତି କେବେ ଦେଖାଯାଇନଥିଲା। ବନ୍ଧୁଗଣ, ଏହି ତାତି ଯଦି ଏଭଳି ଜାରି ରହିବ ନା, ତେବେ କୃଷକ, ନିର୍ମାଣ ଶ୍ରମିକଙ୍କଠାରୁ ଆରମ୍ଭ କରି ରାଜ୍ୟର ଫସଲ ପର୍ଯ୍ୟନ୍ତ ସମସ୍ତଙ୍କୁ ବିପଦକୁ ଟାଣି ଆଣିବ। ରାଜ୍ୟର ଫସଲ 10ରୁ 35% ପର୍ଯ୍ୟନ୍ତ ପ୍ରଭାବିତ ହୋଇପାରେ। ଆଉ ପାଦେ ଆଗକୁ ଯାଇ ଯଦି ଆମେ କହିବା, ଓଡ଼ିଶାର ଭୌଗୋଳିକ ଅବସ୍ଥାନ ଏମିତି ଯେ ଏଠାରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି କେବଳ ନଷ୍ଟ କରିବ ତାହା ନୁହେଁ, ଦାରିଦ୍ର୍ୟ ଉପରେ ମଧ୍ୟ ପ୍ରଭାବ ରଖିବ। ରାଜ୍ୟ ସରକାର ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ରୋକିବା ଲାଗି 14 ବର୍ଷ ତଳୁ ଅଭିଯାନ ଚଳାଇଛନ୍ତି। ହେଲେ ଏଯାଏଁ ଏହାର ସାମାନ୍ୟତମ ପ୍ରଭାବ ପଡ଼ିଥିବା ମନେ ହେଉନାହିଁ। ବନ୍ଧୁଗଣ, ତାତି ସହିତ ଓଡ଼ିଶା ଏଥର ଦେଖିଥିବା ଆଉ ଏକ ଚିତ୍ର ସମ୍ପର୍କରେ ଆଲୋଚନା ନ କଲେ ଏହି ପ୍ରସଙ୍ଗଟି ଅଧପନ୍ତରିଆ ରହିଯିବ। ତାହା ହେଲା ଜଳ ଅଭାବ। ନଦୀ ଶୁଖିଯିବା ପ୍ରସଙ୍ଗରେ ଆମେ ଅଳ୍ପ ବହୁତ ଆଲୋଚନା କରିଥିଲେ। ହେଲେ ଏଥର କିନ୍ତୁ ଉପକୂଳ ଓଡ଼ିଶାର ଗାଁ ଗଣ୍ଡାରେ ପିଇବା ପାଣି ସଙ୍କଟ ଅତ୍ୟନ୍ତ ଭୀଷଣ ହୋଇଛି। ପୁରୀ ଜିଲ୍ଲାର ଦୁଇଟି ଗ୍ରାମ ସମ୍ପର୍କରେ ଅବତାରଣା କଲେ ଆପଣମାନେ ବୁଝିପାରିବେ ଯେ ଆମ ପ୍ରସ୍ତୁତି ଓ ବାସ୍ତବତା ଭିତରେ ଦୂରତା କେତେ। ବନ୍ଧୁଗଣ, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଶାସନ ଗ୍ରାମ ହେଉଛି ବଳରାମଚନ୍ଦ୍ରପୁର। ସେଭଳି ପଞ୍ଚସଖାଙ୍କ ମଧ୍ୟରୁ ତିନି ଜଣ, ଅର୍ଥାତ୍ ଆଚାର୍ଯ୍ୟ ହରିହର ଦାସ, ନୀଳକଣ୍ଠ ଦାସ, ପ୍ରଚାରକ ଆନନ୍ଦଙ୍କ ବାସସ୍ଥାନ ଭାବେ ଜଣାଶୁଣା ହେଉଛି ଶ୍ରୀରାମଚନ୍ଦ୍ରପୁର। ଉଭୟ ଗ୍ରାମ ବସାଇବା ବେଳେ ଜଳସେଚନକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଥିଲା। ଏମିତିରେ ବି ଉଭୟ ଗାଁ ଦେଇ ରତ୍ନଚିରା ନଦୀ ପ୍ରବାହିତ ହୋଇଛି। ରାଜ୍ୟ ସରକାରଙ୍କ ପିଇବା ପାଣି ଯୋଜନା ଉଭୟ ଗ୍ରାମରେ କାର୍ଯ୍ୟକାରୀ ହେଉଛି 1.5 ବର୍ଷ ତଳୁ। ସ୍ୱାଭାବିକ ଭାବେ ଭଲ ପିଇବା ପାଣି ମୁନ୍ଦେ ପାଇବା ପରେ ଗାଁରେ ଦୀର୍ଘ ଦିନର କୂଅ ଅବ୍ୟବହୃତ ହୋଇ ନଷ୍ଟ ହୋଇଗଲା। ପୋଖରୀ ଉପରେ ବି ଲୋକଙ୍କର ନିର୍ଭରଶୀଳତା କମିଗଲା। ଘରର ପଛ ପାଖରେ ଥିବା ଗାଡ଼ିଆ ପୋତି ହେବାକୁ ଲାଗିଲା। ରାଜ୍ୟ ସରକାରଙ୍କ ମୋ ପୋଖରୀ ଯୋଜନା ଏସବୁକୁ ଏଯାଏଁ ଛୁଇଁ ପାରିନି। ସ୍ଥାନୀୟ ଲୋକଙ୍କ ପ୍ରତିବାଦ ତୀବ୍ର ହୋଇନାହିଁ, କାରଣ ଏଇଥିପାଇଁ ଯେ ପିଇବା ପାଣି ମୁନ୍ଦାକ ଲୋକ ଠିକ୍ ସମୟରେ ପାଉଥିଲେ। କିନ୍ତୁ ଚଳିତ ବର୍ଷ ସ୍ଥିତି ବେହାଲ ହୋଇଯାଇଛି। ଘନ ଘନ ବିଦ୍ୟୁତ କାଟ ଯୋଗୁଁ ରାଜ୍ୟ ସରକାରଙ୍କ ଜଳ ଯୋଗାଣ ପ୍ରକଳ୍ପ ଥାଇ ନଥିବା ଭଳି। ଏପଟେ ଜଳସ୍ତର ଏମିତି ହ୍ରାସ ପାଇଛି ଯେ ଯେତିକି ବି କୂଅ ପୋଖରୀ ଥିଲା ନା, ତା ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି। ଗାଁର ବରିଷ୍ଠ ଲୋକମାନେ ତ କହୁଛନ୍ତି, ଏମିତି ସ୍ଥିତି ସେମାନେ ପୂର୍ବରୁ କେବେ ଦେଖିନଥିଲେ। ଯଦି ମଣିଷର ସ୍ଥିତି ଏତେ ଗମ୍ଭୀର, ଥରେ ଭାବିଲେ ଏସବୁ ଅଞ୍ଚଳର ଗାଈ ଗୋରୁ, ଗଛ ପତ୍ର, ଅନ୍ୟ ଜୀବଜନ୍ତୁଙ୍କ ସ୍ଥିତି କ'ଣ ହେଉଥିବ? ଏହି ଚିତ୍ରରୁ ଏତିକି ବୁଝିବାକୁ ହେବ ଯେ ସରକାର ପାଇପ୍ ଯୋଗେ ପିଇବା ପାଣି ବ୍ୟବସ୍ଥା କରନ୍ତୁ, ଏହା ଜରୁରୀ। ହେଲେ ସମାନ୍ତରାଳ ଭାବରେ ଗ୍ରାମରେ କାହିଁ କେଉଁ କାଳୁ ଥିବା ପୋଖରୀର ପୁନରୁଦ୍ଧାର ବି ହେଉ। କୂଅମାନଙ୍କୁ ମରିବାକୁ ସରକାର ନ ଦିଅନ୍ତୁ। ନଦୀଗୁଡ଼ିକ ଟାଙ୍ଗରା ଭୂଇଁରେ ପରିଣତ ନ ହେଉ, ଏଥିପ୍ରତି ବେଣୁହୁଁ ସାବଧାନ ହୁଅନ୍ତୁ। ଭାତ ହାଣ୍ଡିରୁ ଗୋଟିଏ ଚିପିବା ଭଳି ଆମେ ଦୁଇଟି ଗାଁର ଚିତ୍ର ସିନା ନେଲେ, ଏଇଭଳି ହଜାର ହଜାର ଗାଁ ଏବେ ଭୀଷଣ ଜଳ ସଙ୍କଟ ଭିତରକୁ ଠେଲି ହୋଇଯାଉଛନ୍ତି। ଜଳ ଉତ୍ସଗୁଡ଼ିକ ମରିବାକୁ ସରକାର ଛାଡ଼ି ନ ଦେବା ହେଉଛି ଏହାର ଏକମାତ୍ର ନିଦାନ। ହେଲେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ଏସବୁ ପାଇଁ ଠୋସ୍ କାର୍ଯ୍ୟକ୍ରମ ବା ଖସଡ଼ା ପ୍ରସ୍ତୁତ ଏଯାଏଁ କରିନାହାନ୍ତି ବା କରିବାକୁ ପ୍ରସ୍ତୁତ ଥିଲା ଭଳି ମନେ ହେଉନାହିଁ। ଅନ୍ୟପକ୍ଷରେ ଏ ଗ୍ରୀଷ୍ମରୁ ଓଡ଼ିଶାବାସୀ ମଧ୍ୟ କିଛି ଶିଖନ୍ତୁ। ନିଜ ବାଡ଼ିରେ ଗଛଟିଏ ପୋତନ୍ତୁ। ଘର ପାଖରେ ଥିବା ଜଳ ଉତ୍ସକୁ ଆବର୍ଜନା ପକାଇ ନ ପୋତି ଦେଇ ତା'ର ପୁନରୁଦ୍ଧାର କରିବାର ବେଳ ଏବେ ଆସିଯାଇଛି। କେବଳ ସେତିକି ନୁହେଁ, ନଦୀ କୂଳକୁ ପୋତି ଘର କରିବା ଯେମିତି ଏକ ଅକ୍ଷମଣୀୟ ଅପରାଧ, ଠିକ୍ ସେମିତି ପାଣି ବ୍ୟବହାର ଦିଗରେ ଆମେ ସତର୍କତା ମଧ୍ୟ ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। ଏହି ଗ୍ରୀଷ୍ମରୁ ଯଦି ଆମେ ଏତିକି ଶିଖିବା ନାହିଁ, ତେବେ ଆସନ୍ତା ଦିନମାନଙ୍କରେ ଆମର ଉତ୍ତରାଧିକାରୀ ମାନେ ଆମ ପରପିଢ଼ି ଏହାର ପରାଭବ ଅବଶ୍ୟ ଭୋଗିବେ। ଚିକାଗୋ ରିପୋର୍ଟ ଅବଶ୍ୟ ସତ ହୋଇପାରେ।